ଆଜି ପବିତ୍ର ଦିନ ମହାବିଷୁବ ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି ବୋଲି ଯାହାକୁ କୁହାଯାଏ। ମହାବିଷୁବ ପଣା ସଂକ୍ରାନ୍ତି କହିଲେ ତାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଆମେ ସାଧାରଣତଃ ସୌରମାନ ପଦ୍ଧତି ଏବଂ ଚନ୍ଦ୍ରମାନ ପଦ୍ଧତି ଦୁଇଟି ପଦ୍ଧତି ଦ୍ୱାରା ପ୍ରଚଳିତ ବ୍ୟବସ୍ଥାକୁ ଗ୍ରହଣ କରିଛେ। ସୌରମାନ ପଦ୍ଧତି କହିଲେ ସୂର୍ଯ୍ୟଙ୍କର 12ଟି ରାଶି ଯଥା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ 12 ରାଶିରେ ଗୋଟିଏ ମାସ ପାଇଁ ଅବସ୍ଥାନ କରନ୍ତି ଏବଂ ଗୋଟିଏ ମାସ ପୂର୍ଣ୍ଣାଙ୍ଗ ହେଇଗଲା ପରେ ସେ ରାଶିକି ପରିତ୍ୟାଗ କରିକି ଦ୍ୱିତୀୟ ରାଶିକି ସେ ଯେତେବେଳେ ସ୍ଥାନାନ୍ତରିତ ହୁଅନ୍ତି, ସେ ସନ୍ଧି ସମୟକୁ ଆମେ ସାଧାରଣତଃ ସଂକ୍ରାନ୍ତି ଭାବରେ ଗ୍ରହଣ କରିଛୁ। ଏବଂ ଏଇ ନ୍ୟାୟରେ ଏଇ ପର୍ଯ୍ୟାୟକ୍ରମେ ଗୋଟିଏ ବର୍ଷ ଭିତରେ ଆମେ 12ଟା ସଂକ୍ରାନ୍ତିକି ଗ୍ରହଣ କରିଛେ। ତ 12ଟା ସଂକ୍ରାନ୍ତି ପାଇଁ, 12ଟା ମାସ ପାଇଁ 12ଟି ରାଶିର ବ୍ୟବସ୍ଥାକୁ ଆମେ ଜ୍ୟୋତିଷ ଶାସ୍ତ୍ର ଭାବରେ ଗ୍ରହଣ କରିଛେ। ତ ପର୍ଯ୍ୟାୟକ୍ରମେ ମେଷ ଠାରୁ ଆରମ୍ଭ କରି ମୀନ ରାଶି ଶେଷ ହେଇଗଲା ପରେ ହୁଏତ ଆଜି ଦିନଟା ହଉଛି ମେଷ ରାଶିର ପ୍ରଥମ ଦିନରେ ସଂକ୍ରାନ୍ତି ଭୋଗ ହଉଛି ବା ସୂର୍ଯ୍ୟଙ୍କର ଅବସ୍ଥିତି ଅଛି। ତେଣୁ ଏ ପବିତ୍ର ଦିନକୁ ଆମେ ସାଧାରଣତଃ ଓଡ଼ିଆ ମାନଙ୍କର ପରମ୍ପରା ଭିତରେ ଆମମାନଙ୍କ ପାଇଁ ନବବର୍ଷ ଭାବରେ ଗ୍ରହଣ କରି ସାରିଛେ। ତେଣୁ ଆମ ହିନ୍ଦୁ ପରମ୍ପରା ଭିତରେ, ଓଡ଼ିଆ ପରମ୍ପରା ଭିତରେ ଏଇ ଯୋଉ ନବବର୍ଷ, ଆଜିର ଏ ପବିତ୍ର ନବବର୍ଷରେ ମୋର ସମସ୍ତ ଉତ୍କଳୀୟ ଓଡ଼ିଆ ଗୁରୁଜନମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଇବା ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଗୁରୁଜନମାନଙ୍କୁ ସପ୍ରେମ ନମସ୍କାର ମଧ୍ୟ କରୁଛି। ଏତଦ ଭିନ୍ନ ଆଜି ଠାରୁ ସୂର୍ଯ୍ୟଙ୍କର ତାପଟା ପ୍ରଚଣ୍ଡ ହୁଏ ଏବଂ ସୂର୍ଯ୍ୟଙ୍କର ଉତ୍ତପ୍ତ ପ୍ରଚଣ୍ଡ ଆସିକି ସୂର୍ଯ୍ୟଙ୍କର କିରଣକୁ ସହ୍ୟ କରି ନପାରି ଗ୍ରୀଷ୍ମ ପ୍ରବାହରୁ ଟିକେ ଶରୀରକୁ ଆରାମ ଦେବା ପାଇଁ ଆଜି ଆମେ ସାଧାରଣତଃ 4 ପ୍ରକାର ଖାଦ୍ୟ ଭିତରୁ ପାନୀୟ ଖାଦ୍ୟକୁ ବେଶୀ ଆଜିଠାରୁ ଗୁରୁତ୍ୱ ଦେଇଥାଏ। ତେଣୁ ପାନୀୟ ଖାଦ୍ୟକୁ ଗୁରୁତ୍ୱ ଦେଇଥିବାରୁ ହୁଏତ ଓଡ଼ିଆ ପରମ୍ପରା ଭିତରେ ଆଜିର ସଂକ୍ରାନ୍ତିକି ସାଧାରଣତଃ ପଣା ସଂକ୍ରାନ୍ତି ଭାବରେ ଆମେ ନାମିତ କରିଛେ। ଏତଦ ଭିନ୍ନ ଜଗନ୍ନାଥ ସଂସ୍କୃତି ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଜଗନ୍ନାଥ ସଂସ୍କୃତିରେ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖରଙ୍କର ଶ୍ରେଷ୍ଠ କୃତିତ୍ୱ ଯାହା ହେଉଛି ପାଞ୍ଜିର ପ୍ରଚଳନ। ଏ ପାଞ୍ଜି ପ୍ରଚଳନର ବ୍ୟବସ୍ଥାକୁ ଆପଣମାନଙ୍କର ମୁକ୍ତି ମଣ୍ଡପର ପଣ୍ଡିତମାନେ ଜଗନ୍ନାଥ ସଂସ୍କୃତି ଭିତରେ ସେ ପାଞ୍ଜିକି ଆଜି ଶୁଭ ଉନ୍ମୋଚନ କରିଥାନ୍ତି। ଏ ଆମ ପାଇଁ ମଧ୍ୟ ଗୋଟେ ଶୁଭ ଦିବସ। ତେଣୁ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ଭିତରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏବଂ ତୃତୀୟତଃ ଯଦି ଆମେ ଦେଖିବା ପାଇଁ ଯିବା, ଆପଣମାନଙ୍କର ଭଗବାନ ଶଙ୍କର ଇଏ ବିଶ୍ୱର ସଙ୍କଟକୁ ଦୂର କରିବା ପାଇଁ ସଙ୍କଟ ମୋଚନ ଭାବରେ ବା ବଜରଙ୍ଗବାଲି ହନୁମାନଙ୍କ ରୂପରେ ଏକାଦଶ ରୁଦ୍ର ଅବତାର ହେଇ ଏ ଧରାଧାମକୁ ଅବତରଣ କରିଥିଲେ। ହୁଏତ ବିଶ୍ୱର ସଙ୍କଟକୁ ଦୂର କରିବା ପାଇଁ ସଙ୍କଟ ମୋଚନ ଭାବରେ ବଜରଙ୍ଗବାଲି ହନୁମାନଜୀଙ୍କର ଆଜି ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ପ୍ରତିଟି ସ୍ଥାନରେ। ତେଣୁ 4 ଯୁଗ ପାଇଁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ 4 ଯୁଗ ପାଇଁ ଭଗବାନ ଶଙ୍କର ଅଛନ୍ତି ଏବଂ କଳିଯୁଗ ପାଇଁ ମଧ୍ୟ ଆମେ ଏକାଦଶ ରୁଦ୍ର ଅବତାର ଭାବରେ ଭଗବାନ ହନୁମାନଙ୍କୁ ଆମେ ଚିରଞ୍ଜୀବୀ ଭାବରେ ପୂଜା ଅର୍ଚ୍ଚନା କରୁଥାଏ ସମସ୍ତ ସଙ୍କଟକୁ ଦୂର କରିବା ପାଇଁ। ଏହା ହେଉଛି ଆପଣମାନଙ୍କର ବା ଆମମାନଙ୍କର ଶାସ୍ତ୍ରୋକ୍ତ ଭିତ୍ତିଭୂମି। ତେଣୁ ଆଜିର ଏ ପବିତ୍ର ଦିନରେ ଆମେ ଆଜି ଦୁଃସ୍ଥିତିରେ ଗତି କରୁଛେ, ସାରା ବିଶ୍ୱ ଗତି କରୁଛି ଘୋର ସଙ୍କଟମୟ ପରିସ୍ଥିତିରୁ ନିଜକୁ ଉଦ୍ଧାର କରିବା ପାଇଁ ହେଲେ ସଙ୍କଟମୋଚନ ଭଗବାନ ଏ ବଜରଙ୍ଗବାଲି ହନୁମାନଜୀ, ଯିଏ ଅତୁଳିତ ବଲ ଧାମ ହେମ ଶୈଲାବ ଦେହଂ ଦରୁଜବନ କୃଷାନଂ ଜ୍ଞାନିନଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରାଣଂ ବଧିଶ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ତେବେ ସେଇ ରଘୁପତି ପ୍ରିୟ ଭକ୍ତ ବାତ ଜାତ ହନୁମାନଜୀଙ୍କର ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜିର ଏ ଦୁସ୍ଥିତିରେ ସାରା ବିଶ୍ୱକୁ କରୋନାର ଇଏ ମହାମାରୀ ଆତଙ୍କରୁ ବିଶ୍ୱବାସୀଙ୍କୁ ଉଦ୍ଧାର କରନ୍ତୁ ଏବଂ ସମସ୍ତଙ୍କର ଦୁଃଖକୁ ଦୂରୀଭୂତ କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି ହନୁମାନ, ଜୟ ସତ୍ୟନାରାୟଣ।